ବାତାବରଣ କେତେ ପ୍ରକାରେ ଜୀବନକୁ ଉପଭୋଗ କରାଯାଇପାରେ, ତା ଆମେମାନେ ଆଜି ଦେଖୁଛେ। ମୁଁ ନିଶ୍ଚିତ ଭାବରେ ଋଣୀ ସେଇ ସୁପ୍ରଭା ମା ଏବଂ ପ୍ରଦୀପ ସାର୍, ଯିଏକି ଆମ ଦୁଇ ଜଣଙ୍କ କାମ ପାଇଁ ଆମର ଏଇ ଯେଉଁ ପାୱାର ହାଉସ୍ର ସତ୍ସଙ୍ଗ ଭାଇ ଓ ମାଆମାନଙ୍କ ପାଇଁ ଏକ ଆଦର୍ଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କରି ପ୍ରଚେଷ୍ଟାରେ ଏଇ ମାଆଙ୍କ ଘରେ ଆଜି ସତ୍ସଙ୍ଗ। ଆଜି ପ୍ରକୃତରେ ଖୁବ୍ ଆନନ୍ଦମୟ ପରିବେଶ। ଠାକୁରଙ୍କୁ ଧରି ପ୍ରତି ପ୍ରତ୍ୟେକ ଆମେ ଏଠାରେ ଉପସ୍ଥିତ। ତେବେ ଆଜି ତ ମୁଁ ପୂର୍ବରୁ ଭାଇ ଆଲୋଚନା କରୁଥିଲେ ଯେ ଜୀବନରେ ଗୁରୁଙ୍କର ପ୍ରୟୋଜନତା କେତେ ଉତ୍ପାଦ। ତା ପୂର୍ବରୁ ଗୋଟିଏ କଥାରୁ ଆରମ୍ଭ କରିବି। ଏଇ କିଛି ଦିନ ତଳେ ଆମେ ଯୋଶୀ, ଯିଏକି ଜଣେ ସଫ୍ଟୱେୟାର ପ୍ରଫେସନାଲ ଥିଲେ, ଆବ୍ରୋଡ୍ ଲଣ୍ଡନରେ ଏଷ୍ଟାବ୍ଲିଶ ଥିଲେ, ତାଙ୍କର ସହଧର୍ମିଣୀ ଡକ୍ଟର କୁମି, ଯିଏକି ଅହମ୍ମଦାବାଦରେ ଡକ୍ଟର ଥିଲେ, 2 ବର୍ଷ କାଳ ଏଇ ବିଭିନ୍ନ ପ୍ରକାର ଭିଜା ପାସପୋର୍ଟର ମାନେ ଅବହେଳା ବା ବିଳମ୍ବକୁ ନେଇ ତାଙ୍କର ପାରିବାରିକ ଜୀବନ ସେଟଲମେଣ୍ଟ ହେଇପାରିନଥିଲା। ଏଥର ଚେଷ୍ଟା କରିଥିଲେ ପରିବାରକୁ ନେଇ ସେଇ ଲଣ୍ଡନରେ ବସବାସ କରିବେ, ପିଲାମାନଙ୍କୁ ଏକ ଭବିଷ୍ୟତର ଜୀବନ ଦେଖେଇବେ, ଆବ୍ରୋଡ଼ରେ ପିଲାମାନଙ୍କର ଜୀବନକୁ ଆହୁରି ଉଜ୍ଜଳମୁଖୀ କରି ତୋଳିବେ। ଏଇଠି ମନେ ପଡ଼େ ଠାକୁରଙ୍କର ଗୋଟିଏ କଥା, "ସବୁ ଆଶାଙ୍କର ଆଶାରେ ରୁହେ, ଆଶାର ସୌଧ ଭାଙ୍ଗିତା ଯାଏ, ଯେବେ ସେ ଜାଣଇ ଦୁନିଆ ସାରା ଭଗବାନଙ୍କର ଖେଳ ପସରା।" Man proposes, God ଭାବେ, ମୁଁ ଏଇଆ କରିବି, ବାହାଘର ପରେ ମୋ ସ୍ତ୍ରୀକୁ ଧରି ଏଇଆ ଚଳିବି, ଏମିତି ଚଳିବି, ଏମିତି ରହିବି, ଏମିତି ଘର ତିଆରି କରିବି, ଏମିତି ପ୍ରତ୍ୟେକ କଥା ଚିନ୍ତା କରେ। କିନ୍ତୁ ସମସ୍ତ ଜିନିଷ ଧୂଆଁ ଭଳିଆ ଉଡ଼ିଯାଏ ଯେତେବେଳେ ପରମ ପିତାଙ୍କର ଏଇ ଯେଉଁ, କାରଣ ପ୍ରତ୍ୟେକଟି ମଣିଷ, ପଙ୍କଜ ତୁଳସୀ ଦାସ ଗୋଟେ ବଢ଼ିଆ କଥା ଲେଖିଲେ, କହିଲେ ପ୍ରତ୍ୟେକଟି ମଣିଷ ଗୋଟେ ପ୍ରାରବ୍ଧ ରହିଛି। ଆଉ ସେ ପ୍ରାରବ୍ଧ ବିଷୟରେ ଆମେ କେହି ଜାଣିନି, ଆମେ ଭୁଲି ଯାଇଛେ, ବିସ୍ମରି ଯାଇଛେ। ମଣିଷ ଜନ୍ମ ପାଇକି ଏଇ ଛୋଟରୁ ବଡ଼ ହେଇକି ଆମେ ପାଠ ପଢ଼ି 20 ବର୍ଷ କାଳ ଚାକିରି କଲା ଭଳିଆ ଜୀବନର ଅଧେ ଗଲା ଶୋଇ ଶୋଇ। ଜରା ଶୈଶବେ କଟିଲା କେତେ, ଯୌବନ ଗଲା ସ୍ତ୍ରୀ ସଙ୍ଗେ ପଡ଼ି, ଆଉ ବେଳ କାହିଁ ଭଜିବି ତତେ। ଦିନକୁ 6 ଘଣ୍ଟା ହିସାବରେ ଗୋଟେ ନର୍ମାଲ ଲୋକର ବୟସ ଯଦି 60 ବର୍ଷ ହୁଏ, ଦିନକୁ 6 ଘଣ୍ଟା ହିସାବରେ ଆମେ 30 ବର୍ଷ ଶୋଇ ପଡ଼ିଛି, ଖାଲି ଶୋଇ ପଡ଼ିଛି। ଜୀବନର ଅଧେ ଗଲା ଶୋଇ ଶୋଇ, ଜରା ଶୈଶବେ। ଆମକୁ ଆମର ଶୈଶବ ଜୀବନ, ଜରା ଜୀବନ ବା ଆମର ଯେଉଁ ଶିକ୍ଷାଗତ ଯେଉଁ ଯୋଗ୍ୟତା ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର ଧାରା ହେଇଛି ଯେ ଅନ୍ତତଃ ଗୋଟେ ପିଲାକୁ ଗ୍ରାଜୁଏଟ୍ ହେବା ପାଇଁ ମିନିମମ୍ 20 ଇୟର୍ସ ଲାଗୁଛି। ଜରା ଶୈଶବେ କଟିଲା କେତେ, ଯୌବନ ଗଲା ସ୍ତ୍ରୀ ସଙ୍ଗେ ପଡ଼ି, ଆଉ ବେଳ କାହିଁ ଭଜିବି ତତେ। ଆଜି ପ୍ରକୃତରେ ତାଙ୍କର ଦୟାକୁ ଆମେ ଅନୁଭବ କରିପାରୁନେ। ଏଇ କଥା ବାରମ୍ବାର ପୋଷ୍ଟିଂ ହେଉଛି ବିଭିନ୍ନ ପ୍ରକାର ଗ୍ରୁପରେ ଯେ 242 ଜଣ ଯାତ୍ରୀଙ୍କ ଭିତରୁ କିନ୍ତୁ ଗୋଟିଏ ଯାତ୍ରୀ ରକ୍ଷା ପାଇଛି। ଆଉ ସିଏ କିଏ ନା ସିଏ ହେଉଛି ସେଇ ଲୋକ ଯିଏ ଏମର୍ଜେନ୍ସି ଏକ୍ଜିଟ୍ ଦେଇକି ଡେଇଁଥିଲା। ପୁରା 20 ଫୁଟରୁ ଡେଇଁବାକୁ ଆମକୁ କଷ୍ଟ ଲାଗୁଛି। ଆମେ 20 ଫୁଟରୁ ଡେଇଁଲା ବେଳକୁ 20 ଥର ଚିନ୍ତା କରୁଛୁ, ଡେଇଁବି ନା ଡେଇଁବି, ଗୋଡ଼ ଭାଙ୍ଗିଯିବ। ଚଳନ୍ତା ପ୍ଲେନ୍ରୁ 100 ଫୁଟରୁ ଡେଇଁଲା। How it is possible? It possible because ସେ ହେଉଛି ଦେଖିନଥିଲା ଶ୍ରୀ ଶ୍ରୀ ଠାକୁରଙ୍କର। ସିଏ ପ୍ରତ୍ୟେକ ଦିନ ଇଷ୍ଟବୃତ୍ତି କରେ, ପ୍ରତ୍ୟେକ ଦିନ ସ୍ୱସ୍ତିକ ମନ୍ତ୍ର ପାଠ କରେ, ଆଉ ସବୁଠୁ ବଡ଼ ଜିନିଷ ବୀଜ ମନ୍ତ୍ର। ଆଜି ପ୍ରକୃତିରେ ଆମେମାନେ ବିସ୍ମରି ଯାଇଛେ, ଭୁଲି ଯାଉଛେ ଆମର ପ୍ରକୃତି। ଯୋଉଟା ଭାଇ କହୁଥିଲେ, ଏଇ ଯେଉଁ ଗୁରୁ ଭାଇ କଥା କହୁଥିଲେ, ଠାକୁର ଯାହା କହିଲେ ଯାହା ନିହାତି, ସେ ବାରମ୍ବାର ଠାକୁରଙ୍କୁ ନାନା ପ୍ରକାର କଥା ଦେଖେଇ ଚାଲି ଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଫେରୁଥିଲା, ସେ କଥାଟା କହି ସେ କଟିଗଲା ତାଙ୍କର। ସେ ଯେତେବେଳେ ଫେରିକି ପୁଣି ଆଶ୍ରମକୁ ଆସୁଛି, ଚିଡ଼ିକି, ମନ ଭିତରେ ରାଗ ଯେ କାହିଁକି ଟ୍ରେନଟା ମିସ୍ କରିଗଲି, ମୋତେ ଲାଗିଲା ଯେ ଯେମିତି ଠାକୁରଙ୍କୁ ପଛକୁ ଡାକୁଛନ୍ତି। ଓହ୍ଲେଇ ପଇଲା। ଏଇ ଦି ଚାରି ଥର ଓହ୍ଲା ଭିତରେ ଟ୍ରେନ୍ ପଳେଇଲା। ଭାରି ରାଗିକି ମନେ ମନେ ଗୋଟେ ଅଭିମାନର ଉଦୟ ନେଇ, ବେକାରେ ଠାକୁର ମନା କରୁଥିଲେ, ମୁଁ ସେଟା ପଳେଇ ଆଇଲି। ଦେଖ, ଠାକୁର ଗୋଟେ ଭାଙ୍ଗ ବିଚାର କରିକି ମୋ ମସ୍ତିଷ୍କ ସହ ଖେଳିକି ମୋତେ ଟ୍ରେନ୍ରୁ ଓହ୍ଲେଇ ଦେଲେ। କିନ୍ତୁ ସେ ଜାଣିନି ଯେ ଟ୍ରେନ୍ରୁ ଓହ୍ଲେଇବାଟା ତା ପାଇଁ ଅଭିଶାପ ନଥିଲା, ତା ପାଇଁ ଅଭିଶାପ ଆଶୀର୍ବାଦ ଥିଲା। କାରଣ କିଛି ସମୟ ପରେ ଯେତେବେଳେ ସେ ଆଶ୍ରମ ଯାଇ ପହଞ୍ଚିଛି, ବସିଛି ଆଶ୍ରମରେ, ଖବର ଆସେ ଏଇ କିଛି ସମୟ ପୂର୍ବରୁ ଅମୁକ ଷ୍ଟେସନରୁ ବାହାରିଥିବା ରେଳଗାଡ଼ିଟି ପାଖ ବା ପରବର୍ତ୍ତୀ ଷ୍ଟେସନ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇକି ଆଉ ଅନେକ ଲୋକ ମୃତାହତ ହୋଇଛନ୍ତି। ସେତେବେଳେ ସେ ନିଜକୁ ମନେ କରିଛି, "I am the blessed one", ଯିଏକି ଠାକୁରଙ୍କର ସେଇ ଡାକ ଶୁଣିକି ଟ୍ରେନ୍ ଓହ୍ଲେଇ ପଡ଼ିଥିଲା। ଆଜି ମଣିଷ ବୁଝେ ନା। ସେଥିପାଇଁ ଠାକୁର ଗୋଟେ ବଢ଼ିଆ ବାଣୀ ଦେଇ କହିଲେ, କହିଲେ, ମଣିଷ ଯେବେ ଇଷ୍ଟଙ୍କୁ କହେ ତୁମ ପଥରେ ଚାଲିବିନି, ବିଧି ବି କହେ ମୁରୁକି ହସି ଚାଲିଲି ମୁହିଁ ରହିବିନି। ସେ ପରିବାରକୁ ଦେଖିଲେ ମୁଁ ଯେତେଥର ଏଇ ଫଟୋଟା ଦେଖୁଛି, ଏଇ ଛୋଟ ପିଲାଗୁଡ଼ାଙ୍କ ନଜର, ମାନେ ଗୋଟିଏ ଝିଅ ଆଉ ଦୁଇଟା ପୁଅ, ତାଙ୍କ କଥା ଦେଖିଲା ବେଳକୁ ଛୁଆ କେତେ ସୁନ୍ଦର ପରିବାର। ବାପା ମା କେତେ ସୁନ୍ଦର ଲାଷ୍ଟ ସେଲ୍ଫି ସେମାନେ ଉଠେଇଛନ୍ତି ତାଙ୍କର ସେଇ ପ୍ଲେନ୍ ଭିତରୁ। ସ୍ୱାମୀ ଓ ସ୍ତ୍ରୀ ପାଖରେ ବସିଛନ୍ତି ଆଉ ସାମ୍ନା ସିଟ୍ରେ ଏଇ ଦୁଇ ଜଣ ପୁଅ ଆଉ ଝିଅ ବସିଛନ୍ତି। କେତେ ସ୍ୱପ୍ନ ଥିବ, କେତେ 2 ବର୍ଷ କାଳ ଚେଷ୍ଟା କରିଛନ୍ତି, ବିଭିନ୍ନ ପ୍ରକାର ଭିଜା ପାସପୋର୍ଟ ଫେଲୁଅର ହେଇଛନ୍ତି, ତା ଭିତରେ ଚେଷ୍ଟା କରିକି ଏଇଥର ସକ୍ସେସ୍ ହେଇଛନ୍ତି। ଆଉ ଭବିଷ୍ୟତର ସେଇ ସ୍ୱପ୍ନକୁ ସାକାର କରିବାକୁ ସେଇ ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ସେଇ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଏଭଳି ଅବସ୍ଥା ହେଲା କି ଦୟନୀୟ ସେ ମୃତ୍ୟୁ। ଲୋକ ଗୁଡ଼ାଙ୍କର ହାତ ବେଣ୍ଡ ହେଇଯାଇଛି। ସନ୍ଥ କବି ଯେଉଁ ତୁଳସୀଦାସ କହିଲେ, "प्रारब्ध पहले रचा, फिर रचा संसार।" ମୁଁ ଯେଉଁ ସଂସାରକୁ ଆଇଲି, ମୋ ପୂର୍ବରୁ ପ୍ରାରବ୍ଧ ତିଆରି ହେଇସାରିଛି। ତାମାନେ ମୁଁ ଯେଉଁ ଜଗତକୁ ଆସିଲି, ମୋ ପୂର୍ବରୁ ମୋର କ'ଣ ଘଟଣା ଘଟିବ, ମୋର ଦୁର୍ଘଟଣା ହେବ ନା ନାହିଁ, ଦୁର୍ଘଟଣାରେ ମୋ ଗୋଡ଼ ଭାଙ୍ଗିବ ନା ନାହିଁ, ମୁଣ୍ଡଟା ଫାଟିବ ନା ନାହିଁ, ବା ମୋର ଅକାଳ ମୃତ୍ୟୁ ହେବ ନା ନାହିଁ, ମୁଁ ସୁଇସାଇଡ଼ କରିବି ନା ନାହିଁ, ଏ ସମସ୍ତ କଥା ପୂର୍ବ ନିର୍ଦ୍ଧାରିତ ସରିଛି। "प्रारब्ध पहले रचा, फिर रचा संसार, तुलसी चिंता क्यों करे, भजले रघुबीरा।" ରଘୁବୀର ମାନେ କିଏ ନା ପ୍ରଭୁ ରାମଙ୍କ କଥା କହେ। ତ ତୁଳସୀ କାହିଁ ଚିନ୍ତା କରିବ? ମୁଁ କାହିଁ ଚିନ୍ତା କରିବି? ପ୍ରାରବ୍ଧ ପ୍ରାରବ୍ଧ ଅଛି, ମୁଁ ତାଙ୍କୁ ହିଁ ଭଜିବି, ତାଙ୍କରି କଥା। ଠାକୁର କହିଲେ, ତୁ ମୋ ଚିନ୍ତା କର, ତୋ ଚିନ୍ତା କରିବାକୁ ତୋତେ ପଡ଼ିବ ନାହିଁ। ଏ ଯେଉଁ ଆମେ ବାଣୀ କହୁ, ଭାଇ କହୁଥିଲେ, କହିଲେ, "ଭାବିର ସାଥେ ନା କରିଲେ ଭାବ, ଅଭାବ ଯାବେ କିସେ, ସବ ପାୱାଟା ଭାବ ହରା ତ ତାଇ ତ ହାରା ଦିଶେ।" ତାହେଲେ ସବୁ ପାଇବାଟା ଭାବ ହରାଇଯାଏ ଯଦି ତୁ ତାଙ୍କ ସହିତ ଯୁକ୍ତ ନ ହଉ। ଯେମିତି ନଦୀ ଯଦି ସମୁଦ୍ର ସହିତ ଯୁକ୍ତ ନ ହବ, ନଦୀ କ'ଣ ହବ? ଶୁଖିଯିବ। To ignore the source is to deprive of the resources. ପୁରା ମୋବାଇଲ ଚାର୍ଜରଟା ଅଛି ବୋଲି ମୋବାଇଲଟା ଡେଲି ଚାର୍ଜ ହେଉଛି। ଯଦି ଚାର୍ଜର ହଟିଯିବ, ଆମେ ବାଇଆ ଭଳିଆ ହେଉଛୁ। ଏମିତି ବାହାର ବାହାର କରି ଚାର୍ଜରଟା ଆଣିବ। କାହିଁକି ନା ତାକୁ ଚାର୍ଜ ଡେଲି ପିନ୍ ଦରକାର, ଚାର୍ଜିଂ ପିନ୍ ଦରକାର, ନହେଲେ ଚାର୍ଜ ହେବନି। ମୋର ଶରୀରକୁ, ମୋର ଏଇ ଆତ୍ମାକୁ ମଧ୍ୟ ଏଇ ଚାର୍ଜିଂ ଦରକାର। ଆଉ ଏଇ ଚାର୍ଜିଂଟା ହେଉଛନ୍ତି ସେଇ ପରମ ପୁରୁଷ। ଆଉ ଏଇ ଯେଉଁ ଚାର୍ଜିଂର ଯେଉଁ କନେକ୍ସନ୍, ଯେଉଁ କେବୁଲଟା ନୁହେଁ କି, କେବୁଲଟା ହେଉଛି କ'ଣ? ଇଷ୍ଟବୃତ୍ତି। ତାଙ୍କ ସହିତ ବାନ୍ଧିକି ରଖିଛି। ଠାକୁର ନିଜେ କହିଲେ, "He will stand like a tower when everything rocks around you." କହିଲେ, ସିଏ ଯିଏ ଇଷ୍ଟବୃତ୍ତି କରେ, he will stand like a tower. ମୁଁ ଜାଣିନି ଏଠି କେତେ ଜଣ ଦୀକ୍ଷା ନେଇଛନ୍ତି, କେତେ ଜଣ ଇଷ୍ଟବୃତ୍ତି କରୁଛନ୍ତି, ମୁଁ ବି ଜାଣିନି। କିନ୍ତୁ ଯଦି ଯେଉଁମାନେ କରୁଛନ୍ତି, ସେମାନେ ପରମ ଭାଗ୍ୟବାନ। ଆଉ ଯେଉଁମାନେ କରୁନାହାନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ପ୍ରାର୍ଥନା କରିବି, ସେମାନେ ଆରମ୍ଭ କରିଦିଅନ୍ତୁ। He will stand like a tower. ଆଜି ଆମେ ବୁଝିପାରିବାନି ଇଷ୍ଟବୃତ୍ତିର ଫଳଟା। ଠାକୁର କହିଲେ, ଯେତେବେଳେ ଝିଅଟିଏ ଯେତେବେଳେ ବିବାହ କରିନଥାଏ, ତାର ପ୍ରଥମ ଯେତେବେଳେ ସ୍କୁଲରେ ତାକୁ ଅଫର ମିଳେ, ଗଭର୍ଣ୍ଣମେଣ୍ଟ ସ୍କୁଲ, ଆଜିକାଲି ତ ପ୍ରାଇଭେଟ ସ୍କୁଲରେ ନାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ସାଇକେଲ ସବୁ ମିଳେ। ଏ ସାଇକେଲ ମିଳିବା ପୂର୍ବରୁ ତାକୁ କ'ଣ କୁହାଯାଏ? ଆଧାର କାର୍ଡ଼ଟା କିନ୍ତୁ ଆକାଉଣ୍ଟଟାକ ଖୋଲ। କାରଣ ଗଭର୍ଣ୍ଣମେଣ୍ଟର ଯେତକ ଯାକ ରେଭିନ୍ୟୁ, ସେଇ ଆକାଉଣ୍ଟରେ ତମ ପାଖକୁ ପଇସା ଆସିବ। ଏଇ ଯେତେବେଳେ ଆକାଉଣ୍ଟ ପ୍ରଥମେ ଖୋଲୁ, ସେତେବେଳେ ଆମେ ଆକାଉଣ୍ଟର ଉପକାରିତା ବିଷୟରେ ଜାଣିନଥାଉ। ବାପାଙ୍କ ସହିତ ଯାଇ ଆକାଉଣ୍ଟ ଖୋଲୁ। ଆସ୍ତେ ଆସ୍ତେ ସେଥିରେ ପଇସା ଡିପୋଜିଟ୍ ହୁଏ। ଏଇ ଡିପୋଜିଟ୍ ହେଇ ହେଇ ଯେତେବେଳେ ମୋର ବିବାହ ସମୟ ଆସେ ବା ଯେତେବେଳେ ଗୋଟେ ସମୟ ଆସେ, ଦୁର୍ଦିନ ସମୟ ଆସେ, ସେତେବେଳେ ଏଇ ଏଟିଏମ୍ କାର୍ଡ଼ର ପାୱାରଟା କିନ୍ତୁ ଜଣାପଡ଼େ। ଘଷି ଦେଉ ଲକ୍ଷେ ଟ୍ରାନ୍ସଫର ହେଇଗଲା, ଘଷି ଦେଲୁ 2 ଲକ୍ଷ ଟ୍ରାନ୍ସଫର ହେଇଗଲା। କିନ୍ତୁ ଏଇ 2 ଲକ୍ଷ ମୁଁ କେତେ ସମୟ ଧରି ମୁଁ ଡିପୋଜିଟ୍ କରିଛି, ମୁଁ ନିଜେ ବି ଜାଣିନି। ଠାକୁର କହିଲେ, ଇଷ୍ଟବୃତ୍ତିର ଗୋଟେ ମହଜୁଦ ଶକ୍ତି ଅଛି। ଇଷ୍ଟବୃତ୍ତିକୁ ଠାକୁର କହିଲେ ନିକୁମ୍ଭିଳା ଯଜ୍ଞ। କିଏ କରିଥିଲା ନା ରାବଣର ପୁଅ ଇନ୍ଦ୍ରଜିତ କରିଥିଲା। ଗୋଟେ ବାଣ ମାଇଲା, ଲକ୍ଷ୍ମଣ ପୁରା ମାନେ ଦେଖିଲେ, ଲକ୍ଷ୍ମଣ ଦେଖିଲେ, ଯଦି ଏ ବାଣ ପ୍ରଭୁ ରାମଚନ୍ଦ୍ରଙ୍କୁ ବାଜିବ, ତାହେଲେ ସିଏ ବି ଉଡ଼ିଯିବେ। ତେଣୁ ସିଏ ନିଜେ ଆଗରେ ସିଏ ପଳେଇଲେ। ସେ ବାଣ ଏତେ ଜୋର ପାୱାର ମାଡ଼ ହେଲା ଯେ ସିଏ ନିଜେ ମାନେ ପହିଲେ ଏକଦମ ପୁରା ମଲା ପ୍ରାୟ ଅବସ୍ଥା। ଆମକୁ ସିଆଡ଼େ ଯିବି ନାହିଁ। ତାମାନେ କେତେ ଶକ୍ତି ଥିଲା। ଯଦି ନିକୁମ୍ଭିଳା ଯଜ୍ଞ ସକ୍ସେସ୍ ହେଇଥାନ୍ତା, ତାହେଲେ ବୋଧ ବି ପ୍ରଭୁ ରାମଚନ୍ଦ୍ର ମଧ୍ୟ ଇନ୍ଦ୍ରଜିତକୁ ପରାସ୍ତ କରିବା କାଠିକର ପାଠ ହେଇଥାନ୍ତା। ଆଉ ଠାକୁର କହିଲେ, ଏ ଯେଉଁ ଇଷ୍ଟବୃତ୍ତି ତୁମମାନଙ୍କୁ ନିତ୍ୟ କହିଲି କରିବା ପାଇଁ, ଏହା ଆଉ କିଛି ନୁହେଁ, ଏହା ହେଉଛି ଏଇ ନିକୁମ୍ଭିଳା ଯଜ୍ଞ। ଆମର ଅଜାଣତରେ ଆମେ ନିକୁମ୍ଭିଳା ଯଜ୍ଞ କରୁଛେ। ସାଧନ ଭଜନ ନାହିଁ, ନିଷ୍ଠା ଆମର ନାହିଁ, ଚାଲିଚଳନ ବେତାଳିଆ, ମାଛ ମାଂସ ପ୍ରବଳ ଖାଉଛେ, ସଙ୍ଗ ଆମର ସଙ୍ଗ ହେଉଛି ପୁରା ନମ୍ବର ୱାନ୍ କୁସଙ୍ଗ। ଏ ସମସ୍ତ ଭିତରେ କିନ୍ତୁ ଠାକୁର ଆମକୁ ଦୟା କରିକି ଦେଇଛନ୍ତି ଇଷ୍ଟବୃତ୍ତି। ସକାଳୁ ମୁଁ ଉଠୁନି, ଆଜି ମାଆଙ୍କୁ ଡାକିବାକୁ ପଡ଼ୁଛି। ଆଜି ବହୁତ ପରିବାରରେ ଆମେ ଦେଖୁ, ପିଲାମାନେ ସକାଳୁ ଉଠିବା ଗୋଟେ ମାନେ କେମିତି ଗୋଟେ ଭୁଲିଗଲେଣି। ତାର କାର୍ଯ୍ୟକ୍ରମ କ'ଣ ନା ରୁଟ୍କୁ ଯଦି ଆମେ ଯିବା ଦେଖିବା, ଅନିଦ୍ରା, ଗୋଟେ ଦୁଇଟା ଯାଏଁ ମୋବାଇଲକୁ ଦେଖିବା। ଏଇ ମୋବାଇଲ ଦେଖି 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 ଆଉ ସକାଳୁ ନିଦ ଭାଙ୍ଗୁନି। ଯଦି ବାପା ବାରମ୍ବାର ଡାକନ୍ତି, ତାହେଲେ ବାପାଙ୍କ ଉପରେ ଗୋଟେ ବିରୁଦ୍ଧ ଭାବ, ବାପା କାହିଁ ଶୁଆଇ ଦେଉନ ବାପା, ବୁଝିଲେ ତମେ, ଟୋଟାଲ ଶୁଆଇ ଦେଉନ ମୋତେ। କିନ୍ତୁ ଆମେ ଚିନ୍ତା କଲେନି, ଏଇ ଯେଉଁ ଶୋଇ ପଡ଼ୁଛି ମୁଁ, ମୋ ଭାଗ୍ୟ ମଧ୍ୟ ତା ସହିତ ଶୋଇ ପଡ଼ୁଛି। ମୁଁ ଜାଣି ପାରୁନି। ଜୀବନ ସରି ସରି ଯାଉଛି। ବଢ଼ିଆ କଥା ଜଣେ ଦାର୍ଶନିକ ଲେଖିଥିଲେ, "Every man always marching towards his death step by step." ପ୍ରତ୍ୟେକ ଦିନ ପ୍ରତ୍ୟେକଟି ମଣିଷ ତାର ମୃତ୍ୟୁ ଆଡ଼କୁ ପାଦେ ପାଦେ ଆଗେଇ ଯାଉଛି। ଯଦି ମୁଁ 60 ବର୍ଷ ବଞ୍ଚିବାର ଥିଲା, ତାହେଲେ ଆଜି 59 ବର୍ଷ 364 ଦିନ ହେଇଯାଇଛି। ଆଉ 365 ନାହିଁ, ଗୋଟେ ଦିନ ଆଜି ସରିଗଲା, ଗୋଟେ ଦିନ ସରିଗଲା। ତେଣୁ ଚିନ୍ତା କରିବା। ତେଣୁ ଠାକୁର କହିଲେ, ଯଦି ତୁମମାନଙ୍କ ଚେତନାରେ ଥାଆନ୍ତା ଯେ ତୁମେମାନେ ଯେ ଏଇ ଜନ୍ମଟିଏ ପାଇବା ପାଇଁ କେତେ କଷ୍ଟ କରିଛ, ତାହେଲେ ଜୀବନଟାକୁ ଏମିତି ତିଳ ତିଳ କରି ନଷ୍ଟ କରିନଥାନ୍ତ। ଆଜି ପ୍ରକୃତରେ ଆମେମାନେ ଜୀବନକୁ ତିଳ ତିଳ କରି ନଷ୍ଟ କରୁଛେ। ଜୀବନର ପ୍ରକୃତ ଉଦ୍ଦେଶ୍ୟ ଆମେ ବୁଝୁଛୁ। ଠାକୁର କହିଲେ, ଜୀବନର ଉଦ୍ଦେଶ୍ୟ ସଦ୍ଗୁରୁ ଲାଭ ହେବା, ଯେଉଁଥିପାଇଁ ଏ ଦୁନିଆକୁ ପୁନଃ ଯିବା ଆଉ ଆସିବା। ବୋଲେ ଏମିତି ଯିବା ଆସିବା ଲାଗି ରହିଥିବ। କିନ୍ତୁ ଯେତେବେଳେ ସଦ୍ଗୁରୁଙ୍କୁ ପ୍ରାପ୍ତ ହଉ, ସେତେବେଳେ ଜୀବନର ପ୍ରକୃତ ଉଦ୍ଦେଶ୍ୟଟା ମଣିଷ ବୁଝିପାରେ। ସେତେବେଳେ ଯେମିତି ବଢ଼ିଆ ଉଦାହରଣଟା ଦେଇ ପଢ଼ୁଥିଲି ଜଷ୍ଟ, ଅର୍ଜୁନ ଆଉ କର୍ଣ୍ଣ ଦୁଇ ଜଣ ଯାକ ଯୋଦ୍ଧା ଥିଲେ। ଅର୍ଜୁନ ବି ଧନୁର୍ଦ୍ଧର ଥିଲେ, କର୍ଣ୍ଣ ମଧ୍ୟ କିଛି କମ୍ ନଥିଲେ। କିନ୍ତୁ ଦୁଇ ଜଣଙ୍କ ଜୀବନରେ କ'ଣ ଡିଫରେନ୍ସ ଥିଲା? ଜଣେ ଇଷ୍ଟ କେନ୍ଦ୍ରିକ ଥିଲେ, ଆଉ ଜଣେ ଇଷ୍ଟ ବିକେନ୍ଦ୍ରିକ ଥିଲେ। ଯିଏ କେନ୍ଦ୍ରିକ ଥିଲେ, ସେଇ ହିଁ ରକ୍ଷା ପାଇଲେ ଆଉ ଯୁଦ୍ଧରେ ଜୟଲାଭ କଲେ। କିନ୍ତୁ ଯିଏ ବିକେନ୍ଦ୍ରିକ ଥିଲେ, ଯେଉଁଟା ଭାଇ କହିଲେ, ବି କନସେଣ୍ଟ୍ରିକ, ଏକ କେନ୍ଦ୍ରିକ ହୁଅ। ଠାକୁର କହିଲେ, ବୋଲେ ଜୀବନକୁ ଉପଭୋଗ କରିବାକୁ ହେଲେ ଜୀବନକୁ କେନ୍ଦ୍ରାୟିତ କରିବାକୁ ପଡ଼େ। ବିନା କେନ୍ଦ୍ରାୟିତ ଜୀବନ ଉପଭୋଗ କରିପାରିବେ? ଆମେ ଯେତେବେଳେ ଖୁବ୍ ଛୋଟ ଥିଲେ, ବାବୁ ଯେତେବେଳେ କୁନି ଛୋଟିଆ ଝିଅଟେ ହେଇଥିଲା, ଆମର ଯେତେବେଳେ ଛୋଟିଆ ଝିଅଟେ ହେଇଥିଲା, ଏ ଜୀବନ ଉପଭୋଗ ହୋଇଥିଲା କେତେବେଳେ? ଆଉ କେହି ନଥିଲେ ଚତୁର୍ଦିଗରେ, ନା ନିଟୁ ଥିଲେ, ନା ପ୍ରଦୀପ ସାର୍ ଥିଲେ, ନା କେହି ଥିଲେ। କିଏ ଥିଲେ? ମା ଥିଲେ। ସେତେବେଳେ ଜୀବନ କେନ୍ଦ୍ରାୟିତ ହେଇଥିଲା କାହା ପାଖରେ? ନା ମାଙ୍କ ପାଖରେ। ମଣିଷ ଯେତେବେଳେ ଛୋଟ ହେଇଥିଲା, ଯେତେବେଳେ ସେ ତା ମା ପାଖରେ କେନ୍ଦ୍ରାୟିତ ହେଇଥିଲା। ଆସ୍ତେ ଆସ୍ତେ ଯେତେବେଳେ ସେ ବଡ଼ ହେଲା, ତା ଜୀବନରେ ଜଣେ ଗୁରୁ ଆସିଲେ, ଯିଏକି ତାକୁ ଶିକ୍ଷା ଦେଲେ। ସେତେବେଳେ ଜୀବନ କେନ୍ଦ୍ରାୟିତ ହେଲା ସେଇ ଶିକ୍ଷକ ପାଖରେ। ସେଇ କୁନି ଝିଅ ଯିଏ ତାର ମାର କଥା କହିକି ସରୁନଥିଲା, ସେ ଯେତେବେଳେ ବିଦ୍ୟାଳୟରେ ଆଡ଼ମିସନ୍ କଲା, ସିଏ ଆସିକି କହିଲା, "ମା, ଜାଣିଲୁ, ଆଜି ସ୍କୁଲରେ ଏଭଳି ଜଣେ ଗୁରୁଜୀ ଆଉ ଗୁରୁମାଙ୍କୁ ଦେଖିଲି, ଆଉ ତାଙ୍କ କଥା ମୋତେ ବହୁତ ଭଲ ଲାଗିଲା, ମୋଠୁ ବି ସେ ଭଲ।" ସେତେବେଳେ ତା ଜୀବନ କେନ୍ଦ୍ରାୟିତ କାହା ପାଖରେ? ସେଇ ଗୁରୁମା ବା ଗୁରୁଜୀଙ୍କ ପାଖରେ। ଏଇ ଗୁରୁମା ଗୁରୁଜୀରୁ ଯେତେବେଳେ ବଡ଼ ହେଇ ସେ କଲେଜକୁ ଗଲା, ଯେତେବେଳେ ତା ଜୀବନ କେନ୍ଦ୍ରାୟିତ ହେଲା କାହା ପାଖରେ? ନା ପୁଅ ପିଲାର ଗୋଟିଏ ଝିଅ ପାଖରେ ଆଉ ଝିଅର ଗୋଟିଏ ପୁଅ ପାଖରେ। ଏଇ ଜୀବନ ପୁଣି ଥରେ କେନ୍ଦ୍ରାୟିତ ହେଲା ସେଇ ଇଏକୁ ନେଇ। ଆଉ ପରବର୍ତ୍ତୀ ସମୟରେ ଏଇ ବିବାହ ସରିଗଲା ପରେ ଜୀବନ କେନ୍ଦ୍ରାୟିତ ହେଉଛି କୋଉଥିରେ? ଟଙ୍କା ପଇସାରେ। କେମିତି ରୋଜଗାର କରିବା, କେମିତି ପିଲାମାନଙ୍କୁ ମଣିଷ କରିବା, କେମିତି ବ୍ୟାଙ୍କ ବାଲାନ୍ସକୁ ଗଢ଼ିବା, କେମିତି ଘର ଦ୍ୱାର ତିଆରି କରିବା, କେମିତି ଗାଡ଼ିଟିଏ କରିବା। ସେଦିନ ରବର୍ଟ କମିଂ ଆସିଛନ୍ତି, ସେ ସେ ଠାକୁରଙ୍କର ଅନନ୍ୟ ଭକ୍ତ, ସୁଦୂର ୟୁରୋପରୁ ଆସିଛନ୍ତି। ଠାକୁରଙ୍କ ପାଖରେ ରହି ଠାକୁରଙ୍କର ଦୀକ୍ଷା ଗ୍ରହଣ କରି ପରବର୍ତ୍ତୀ ସମୟରେ ଠାକୁର ଯେତେବେଳେ ତାଙ୍କୁ ଜାଗର ପ୍ରଚାର ପାଇଁ ପଠେଇଲେ, ସେ ଠାକୁରଙ୍କ ଜାଗର ପ୍ରଚାର ଯାଇ ପ୍ରଥମ ଭାଷଣରେ ଏଇଆ କହିଥିଲେ, ବୋଲେ, "ପ୍ରଥମ ଦିନ ସ୍ୱପ୍ନ ଦେଖିଲି ଗୋଟେ ସୁନ୍ଦର କାରର ଅଧିକାରୀ ହେବି। ତେଣୁ ତା ପରଦିନ ଏଇ କାରଟାକୁ ପାଇବାର ଆଶାରେ ମନକୁ ବ୍ୟସ୍ତ କଲି। କେମିତି ଗୋଟେ କାର ପାଇବି, ଦିନ ତମାମ କାର କେମିତି ପାଇବି, କେମିତି କିଣିବି, ଏଇ ଚିନ୍ତାରେ ଲାଗି ରହିଲି। ସେଇଦିନ ଗଲା। ତା ପରଦିନ ରାତିରେ ପୁଣି ଥରେ ଆଉ ଗୋଟେ ସ୍ୱପ୍ନ ଦେଖିଲି। କ'ଣ? ଗୋଟେ ସୁନ୍ଦର ଝିଅ।" ସେତେବେଳେ ଏଇ କାର ସ୍ୱପ୍ନ ମୋର ଭୁଲିଗଲା। ତା ପରଦିନଠୁ ମୁଁ ଚିନ୍ତା କଲି ଯେ କେଉଁ କେଉଁମାନେ ଝିଅ ମୋ କଣ୍ଟାକ୍ଟରେ ଅଛନ୍ତି, ତାଙ୍କୁ ସବୁ କଣ୍ଟାକ୍ଟ କରିବି, ତାଙ୍କ ଭିତରୁ ଜଣକୁ ବାଛି ନେବି ମୋ ଜୀବନର ସେଇ ଲାଇଫ୍ ପାର୍ଟନର କରିବା ପାଇଁ। ସୁନ୍ଦର ଝିଅ ପଛରେ ଧାବ ନେବି। ଆଉ ପର ଏଇ ସୁନ୍ଦର ଝିଅ ଖୋଜାଖୋଜି କରୁ କରୁ ସେଇଦିନ ରାତିରେ ପୁଣି ଆଉ ଏକ ସ୍ୱପ୍ନ ଦେଖିଲି ଯେ ଜୀବନରେ ଗୁରୁଙ୍କୁ ଧରି ଚାଲିଲେ ପ୍ରକୃତ ଶାନ୍ତି ଆସେ। ତେଣୁ ତା ପରଦିନ ପୁଣି ଗୁରୁଙ୍କୁ ଧରି ତାଙ୍କ ପ୍ରଦତ୍ତ ଅନୁଶାସନବାଦରେ ଚାଲିଲି। ପରବର୍ତ୍ତୀ ଅବସ୍ଥାରେ ପୁଣି ସେଇ ସ୍ୱପ୍ନ, ସୁନ୍ଦର କାର, ସୁନ୍ଦର ସ୍ତ୍ରୀ ଆଉ ଗୁରୁ, ସୁନ୍ଦର କାର, ସୁନ୍ଦର ସ୍ତ୍ରୀ ଆଉ ଗୁରୁ। ଆଉ ପରବର୍ତ୍ତୀ ସମୟରେ ମୁଁ ଅନୁଭବ କଲି ଯେ ସୁନ୍ଦର କାର ଜୀବନରେ ସୁଖ ଦେଇପାରେ, କିନ୍ତୁ ତାହା କ୍ଷଣିକ ସମୟ। ସୁନ୍ଦର ସ୍ତ୍ରୀ ଜୀବନରେ ସୁଖ ଦେଇପାରେ, ତାହା କିନ୍ତୁ କ୍ଷଣିକ ସମୟ। କିନ୍ତୁ ସୁନ୍ଦର ଗୁରୁ ଜୀବନର ସେଇ ଚରମ ସୁଖକୁ ଦେଇପାରନ୍ତି। ଠାକୁରଙ୍କର କଥା ତତ୍ତ୍ୱାନୁସାରେ ଆତ୍ମକଲମରେ ଠାକୁର ଲେଖିଥିଲେ ଯେ ପ୍ରକୃତ ଉନ୍ନତି ନହେଲେ ତୁମେ ପ୍ରକୃତ ଆନନ୍ଦ କଦାପି ଲାଭ କରିପାରିବ ନାହିଁ। ଆଉ ପ୍ରକୃତ ଉନ୍ନତିଟା କେମିତି ଆସିବ? ନା ତାଙ୍କ ପାଖରେ ନତି ସ୍ୱୀକାର କରିବା ଭିତରେ ଦେଇ, ତାଙ୍କୁ ଭଲ ପାଇବା ଭିତରେ ଦେଇ ଜୀବନରେ ପ୍ରକୃତ ଉନ୍ନତି ଆସିବ, ନହେଲେ ଆସିବ ନାହିଁ। ଆଜି ବହୁତ ଆମେ ଦେଖିଛେ ଘଟଣା, ଠାକୁରଙ୍କ ଜୀବନରେ ଅସଂଖ୍ୟ ମାନେ ଘଟଣା ହିଁ ଘଟଣା ଭରି ରହିଛି। କିନ୍ତୁ ତାହା ଭିତରେ ଆମକୁ ବୁଝିବାକୁ ହେବ ଯେ ମୁଁ ମୋ ଜୀବନଟାକୁ କେଉଁଭଳି ଭାବରେ, ଠାକୁର କହିଲେ, ଜୀବନକୁ ଯେଉଁଭଳି ଭାବରେ ଗଢ଼ିଦେବ, ନିଶ୍ଚୟ ସେହି ଜୀବନ ଲାଭ କରିବ। ଯେ କେହି ପ୍ରେମ ପାଇଁ ଜୀବନ ଦାନ କରେ, ସେ ପ୍ରେମର ଜୀବନ ଲାଭ କରେ। ଆମେ ଦେଖୁ ଯେ ଯୋଉ ପ୍ରଦୀପ ସାର୍, ମା କେତେ କେତେ ନୂଆ ପିଲା ଆସୁଛନ୍ତି ସାର ପାଖକୁ। ସେ ପ୍ରତ୍ୟେକଟି ପିଲାଙ୍କୁ ସେ ଗୁରୁଙ୍କର କଥା କହୁଛନ୍ତି। ଉଦ୍ଦେଶ୍ୟ ରୋଜଗାର ନୁହେଁ, ଉଦ୍ଦେଶ୍ୟ କିଛି ଅର୍ଥ ହାସଲ କରିବା ନୁହେଁ। ଆଜି ଯେଉଁ ପିଲାଟାକୁ ସେ ଗୁରୁଙ୍କର ଶରଣାଗତ କରିଛନ୍ତି, ସେଇ ପିଲା କେଇ ଦିନ, କେଇ ମାସ, କେଇଟା ସତ୍ସଙ୍ଗରେ ବସି ଦେଖୁଛି ଯେ ତାର ଚାକିରି ହେଇଯାଉଛି, ସେ ପୁଣି ପଳଉଛି। କିନ୍ତୁ ଠାକୁର ମାନେ ପ୍ରଦୀପ ସାର୍ ତାକୁ ଧରେଇ ଦେଇଛନ୍ତି ତା ଜୀବନର ସେଇ ଅମୂଲ୍ୟ ସମ୍ପତ୍ତିକୁ। ମଣିଷ କିନ୍ତୁ ବୁଝେ ନା। କାରଣ ଠାକୁରଙ୍କର କଥା ହେଲେ, ହୀରା ଯେଭଳି କୋଇଲା ପ୍ରଭୃତି ଆବର୍ଜନା ଭିତରେ ଥାଏ, ଉତ୍ତମ ରୂପେ ପରିଷ୍କାର ନ କଲେ ତାହାର ଜ୍ୟୋତି ବାହାରେ ନାହିଁ। ବାହାରେ କି? ହୀରାଟା କୋଉଥିରେ ଥାଏ? କୋଇଲା ଭିତରେ। Diamond hides inside coal, carbon ଭିତରେ। ସେଇ କାର୍ବନଟା କେତେବେଳେ କେମିତି ହୁଏ, ରୂପାନ୍ତର ହୁଏ ନା ଯେତେବେଳେ ନିଆଁର ସଂସ୍ପର୍ଶରେ ଆସେ, ଅଗ୍ନିର ସଂସ୍ପର୍ଶରେ ଆସେ। ଠିକ୍ ସେମିତି ଏଇ କୋଇଲା ଭଳିଆ ସିଏ ଅତି ସାଧାରଣ ଭାବରେ ଆମ ଜୀବନରେ ବା ଆମ ପରିବାର ଭିତରେ, ଆମ ପରିବେଶ ଭିତରେ ଥାଆନ୍ତି। ପ୍ରେମର ପ୍ରକ୍ଷାଳନରେ ହିଁ ତାଙ୍କର ଦୀପ୍ତିରେ ଜଗତ ଉଦ୍ଭାସିତ ହୁଏ। ପ୍ରେମୀର ସଙ୍ଗ କର, ସତ୍ସଙ୍ଗ କର, ସିଏ ଆପଣ ଛାଏଁ ପ୍ରକଟ। ଠାକୁରଙ୍କର କଥା ଠାକୁର ବାରମ୍ବାର କଲେ ଯେ ପ୍ରେମୀର ସଙ୍ଗ କରିବାକୁ ପଡ଼ିବ, ସତ୍ସଙ୍ଗ କରିବାକୁ ପଡ଼ିବ, ସିଏ ପ୍ରକଟ ହେବେ। କିନ୍ତୁ କଥା ହେଉଛି, ଏସବୁ ଆଲୋଚନା ଯାହା ବି ମୁଁ କରିଗଲି, ଏଇ ଆଲୋଚନା ଆପଣମାନଙ୍କ ପାଇଁ ନଥିଲା, ଏ ଆଲୋଚନା ମୁଁ ମୋ ପାଇଁ କରିଗଲି। କିନ୍ତୁ ଭାଗ୍ୟବାନ ସେଇ ଲୋକ ଯିଏ ଏଇ ଆଲୋଚନାଟାକୁ ତା ଜୀବନରେ ବାସ୍ତବାୟିତ କରିବ। ଠାକୁର ଗୋଟେ ବଢ଼ିଆ କଥା କହିଲେ। କହିଲେ, ଧର୍ମ ମାନେ ଆମେ ବୁଝିଛେ କ'ଣ ନା ମନ୍ଦିର ଯିବା, ଭଗବାନଙ୍କୁ ଫୁଲ ଅର୍ପଣ କରିବା, ଭଗବାନଙ୍କ ପାଖରେ ଫୁଲ ନୈବେଦ୍ୟ ଦେବା, ତାଙ୍କୁ ଧୂପ କାଠି ବୁଲେଇବା, ତାଙ୍କରି ଉଦ୍ଦେଶ୍ୟରେ ଦୀପ ଜାଳିବା। ଏ ଧର୍ମ ନୁହେଁ। ଏ ଧର୍ମ ଆମକୁ ରକ୍ଷା କରିବନି। ଯେମିତି ସେଦିନ ଋଷି ଆଉ ନାଉରିଆ ଦୁଇ ଜଣ ଯାକ ଯାଇଥିଲେ ଡଙ୍ଗାରେ। ଋଷି ବି କହିଥିଲେ, ଋଷି କହିଲେ, "ଆରେ, ତୁ କ'ଣ ଜାଣିଛୁ? ଶାସ୍ତ୍ର ଫାସ୍ତ୍ର ଗୀତ ପଢ଼ିଲୁନି, ମୂର୍ଖଟା, କ'ଣ ଜାଣିଛୁ? କିଛି ତୋର ମୂଲ୍ୟ ଜୀବନ।" ସେଠୁ ନାଉରିଆ କହୁଛି, "ଆଜ୍ଞା, ମୁଁ ହେଲା କିଛି ଜାଣିନି, ଶାସ୍ତ୍ର ଫାସ୍ତ୍ର ଜାଣିନି, ଭାଗବତ, ଗୀତା, ବେଦ, ପୁରାଣ, ରାମାୟଣ କିଛି ଜାଣିନି, କିନ୍ତୁ ମୁଁ ପହଁରିଆ ଜାଣିଛି। କାହିଁକି ନା ଡଙ୍ଗାଟା ବର୍ତ୍ତମାନ ବୁଡ଼ିଗଲାଣି, ତେଣୁ ମୁଁ ପହଁରିଆ। ଆପଣ ପହଁରିଆ ଜାଣିଛନ୍ତି ତ?" ଋଷି କହିଲେ, "ଶଳା, ମତେ ପହଁରା ଆସେ।" ଆପଣ ମନ ତା ମାନେ ଜୀବନର ପ୍ରକୃତ। ସେଥିପାଇଁ ଠାକୁର ବଢ଼ିଆ କଥା କହିଲେ ଯେ ଧର୍ମ ଯଦି ନାହିଁରୁ ଫୁଟିଲା, ଜୀବନର ଗୋଟେ ପ୍ରତିକର୍ମୀ ବାତିଲ କରି ରଖ ତାକୁ, ଇଏ ହେବ ସେଭଳି ଧର୍ମ। ଏକ ସୁନ୍ଦର କଥା କହିଲେ। ଆଜି ଗୋଟେ ପରିବାର ଭିତରେ ଝିଅଟାକୁ ଆମେ ମାନେ ପୁଅଟା ପାଇଁ ଝିଅ ଖୋଜୁଛେ, ଲୋକ ବାଇଆ ହେଇଗଲେ। ଭଲ ଝିଅଟା ନାହିଁ। ଗୋଟେ ଭଲ ଝିଅଟେ, ଗୋଟେ ସଂସ୍କାରୀ ଝିଅଟେ ପାଇବା କାଠିକର ପାଠ ହେଇଗଲାଣି। କାହିଁକି? ତୁ ବାରମ୍ବାର କହିଲେ, କହିଲେ, ସୁସନ୍ତାନ ଜନ୍ମ ଦିଆଯାଏ, ତିଆରି କରାଯାଏ ନା। ଆମେ ଭାବୁଛୁ ତିଆରି କରିଦେବା, ଭୁଲ କଥା। ଜନ୍ମ ଦିଆଯାଏ। ଏଥିପାଇଁ ଛୋଟବେଳୁ ବି 5 ବର୍ଷ ବୟସରୁ ତାକୁ ଗୁରୁଙ୍କର ଶରଣାପନ୍ନ କରାଇବା ଦରକାର। ଆମମାନଙ୍କର ସେଇ ଜୀବନ ପଳେଇଛି। 5 ବର୍ଷ ବେଳକୁ ଆମେ ମାନେ ଖେଳୁଥିଲେ, କ୍ରିକେଟ ଖେଳୁଥିଲେ, ନହେଲେ ଗୁରୁ ଏ ଯେଉଁ କେତେ କ'ଣ ଖେଳା ଖେଳି ଚାଲିଥିଲା, ତା ଭିତରେ ଭୁଲିଗଲେଣି ଆମେ ସବୁ। ସେଇ ସମୟ ଗୁଡ଼ାକ ସବୁ ବିସ୍ମରି ଗଲାଣି। ଆମେ ତ ଗୁରୁକୁ ପାଇନଥିଲେ, କିନ୍ତୁ ଆଜି ବହୁତ ଭାଗ୍ୟବାନ, ଆମେ ଜୀବନ ତାଙ୍କୁ ପାଇଛେ। କେତେ ସୁନ୍ଦର କଥା ତାକୁ କହିଲେ। ଗୋଟେ ଝିଅର ଚଳନ ଚରିତ୍ର ତାକୁ ମାନେ ଝିଅମାନଙ୍କ ପାଇଁ ତାକୁ କ'ଣ କ'ଣ ନ କହିଦେବି। ତାକୁ କହିଲେ, ନାରୀଠାରୁ ଜନ୍ମେ ଜାତି, ନାରୀ ଜାତିର ପ୍ରାଣ, ଯୁଗେ ଯୁଗେ ନାରୀ କୋଳେ ଆସନ୍ତି ଭଗବାନ। ପୁଣି କହିଲେ, ନାରୀ ପୁରୁଷକୁ ଯେଭଳି ଭାବରେ ଉଦ୍ଦୀପ୍ତ କରେ, ପୁରୁଷ ଠାରୁ ସେହି ଭାବ ନାରୀଠାରେ ଜନ୍ମ ଗ୍ରହଣ କରେ। ତେଣୁ ମଣିଷର ଉନ୍ନତି ନାରୀ ହିଁ ନିରୂପିତ କରିଦିଏ। ଆଜି ଗୋଟେ ଭଲ ଝିଅ କି ଗୋଟେ ଭଲ ପୁଅ, ଏଇ ଭଲ ଝିଅ ଭଲ ପୁଅ କେମିତି ହେଇଗଲେ? ଏଙ୍କର କ'ଣ ଯୋଗ୍ୟତା ଅଛି? ଯୋଗ୍ୟତା ହେଉଛି ସେ ବାପା ଆଉ ମାଆଙ୍କର। ସେଥିପାଇଁ ବାରମ୍ବାର କହିଲା, କୁହାଯାଇଛି ମଧ୍ୟ, ପ୍ରସଙ୍ଗରେ ଆଲୋଚନା ମଧ୍ୟ କରାଯାଏ, a child has born before 20 years of age ବା ଗୋଟେ ସନ୍ତାନଟିଏ ଯେତେବେଳେ ଜନ୍ମ ନିଏ, ତାର 20 ବର୍ଷ ପୂର୍ବରୁ ସେ ଜନ୍ମ ନେଇ ସାରିଥାଏ। କୋଉଥିରେ? ତାର ବାପା ଆଉ ମା ଯିଏ ହେବେ, ତାଙ୍କର 20 ବର୍ଷ ପୂର୍ବେ ମେଣ୍ଟାଲିଟି କ'ଣ ଥିଲା, ସିଏ କ'ଣ ଚିନ୍ତା କରୁଥିଲେ, ତାଙ୍କର ଚଳନି ଚରିତ୍ର କ'ଣ ଥିଲା, ଏଇଟା ନିର୍ଦ୍ଧାରଣ କରିଦେଇଛି ଏ ପୁଅର ଜୀବନ। ଆଉ ଏବେ ସତ୍ୟାନନ୍ଦ କଥା, ସେ ପ୍ଲେ ସ୍କୁଲ, ସେ ବିବେକାନନ୍ଦ ସ୍କୁଲ, ରାମକୃଷ୍ଣ ମଠ ସ୍କୁଲ, ଯେତେ ସ୍କୁଲ ଅଛି, ପାଠ ପଢ଼ିଲେ ବି କିଛି ହେବନି। ଏବେ ସମୟ ତ ସଂକ୍ଷିପ୍ତ ସରିଲାଣି, ଟାଇମ୍ ହେଇଗଲାଣି, ଆଉ ବିଶେଷ କିଛି କହିବାର ନାହିଁ। ମୁଁ ସେଇ ନିରଞ୍ଜନ ଭାଇ ରବିଙ୍କ ମା ଖୁବ୍ ଇଷ୍ଟପ୍ରାଣ ଲୋକ। ମା ତ ଖୁବ୍ ଆମ ସାଙ୍ଗରେ ଦେଓଘର ଯାଇଛନ୍ତି। ଗୋଡ଼ ମଧ୍ୟ ତାଙ୍କର ଦୁର୍ଘଟଣା ହେଇଥିଲା, ତା ଭିତରେ ବି ଛୋଟେଇ ଛୋଟେଇ ସେ ଆଶ୍ରମକୁ ଯାଇଛନ୍ତି। ମୁଁ ଜାଣିନା ତାଙ୍କର ବୁଝିବା କି ରକମର, କିନ୍ତୁ ଯଦି ଏଇ ବୁଝିବା ତାଙ୍କର ପ୍ରକୃତ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଜୀବନ ଧନ୍ୟରେ ପରିବର୍ତ୍ତନ ହେବ। ମୁଁ ମାତ୍ର କହିବା ପାଇଁ, ଯେଉଁମାନେ ଠାକୁରଙ୍କର ଶରଣାପନ୍ନ ନେଇନାହାନ୍ତି, ଏଠାରେ ବସିଛନ୍ତି, ମାନଙ୍କ ପାଖରେ ଏଇ ଅନୁରୋଧ ତ କରାଯାଏ ନା, ଏଇ ଆହ୍ୱାନ ରହିବ ଯେ ସେମାନେ ଯଥାଶୀଘ୍ର କାଳ ବିଳମ୍ବ ନ କରି ସେଇ ପରମ ପିତାଙ୍କର ଶରଣାପନ୍ନ ହୁଅନ୍ତୁ। ତାଙ୍କର ପ୍ରଦତ୍ତ ଯେଉଁ ବିଧିବିଧାନ ରହିଛି, ତାକୁ ମାନି ଚାଲନ୍ତୁ ଆଉ ଜୀବନକୁ ଉପଭୋଗ କରନ୍ତୁ। ଆମେ ଠାକୁରଙ୍କୁ ଦୀକ୍ଷା ନେଇଛୁ ବାବା ହେବା ପାଇଁ ନୁହେଁ, ଆମେ ଠାକୁରଙ୍କୁ ଦୀକ୍ଷା ନେଇଛୁ ଉପଭୋଗ କରିବା ପାଇଁ। ଆଉ ଉପଭୋଗ ଯଦି ଯିଏ ଗୁଲୁଗୁଲା ଖାଇଛି, ସେ ଗୁଲୁଗୁଲା ଭିତରେ ଜୀବନ ଉପଭୋଗ କରୁଛି, କିନ୍ତୁ ସିଏ ହେଉଛନ୍ତି ରସଗୋଲା। ତାଙ୍କ ପାଖକୁ ଆସିଲେ ସେ ଜୀବନଟାକୁ କ'ଣ କରିବେ ତୁମେ ବୁଝିପାରିବେ। ଠାକୁର ନିଜେ କହିଲେ, କହିଲେ, ତୋର ଜୀବନର ହାଣ୍ଡିଲଟା ତୁ ମୋତେ ଦେଇଦେ, ମୁଁ ତୋ କୋଷ୍ଠିକୁ ଓଲଟ ପାଲଟ କରିଦେବି। ତାମାନେ ଯେଉଁ ଲୋକର ମୃତ୍ୟୁ ଯୋଗ ଥିଲା, ଠାକୁର କହୁଛନ୍ତି, ତୋ ମୃତ୍ୟୁ ଯୋଗକୁ ମୁଁ କାଟିକି କୋଉଠି ନେଇକି କୋଉଠି ପହଞ୍ଚେଇବି, ତାର ହିସାବ ପାଇବୁନି। ଏଇଠିକି ଲୋକ ଆସିଯାନ୍ତି ସତ୍ସଙ୍ଗକୁ, ପକେଟରେ ଟଙ୍କାଟେ ନାହିଁ ପ୍ରଣାମୀ ଦେବା ପାଇଁ। ମାନେ ଏଭଳି ଅବସ୍ଥା, ଟଙ୍କାଟେ ଦେବା ପାଇଁ ପ୍ରଣାମୀ ନାହିଁ, ପିନ୍ଧା ଲୁଗା ମଧ୍ୟ ଠିକ୍ ନାହିଁ। କିନ୍ତୁ ଆଜିକା ଡେଟ୍ରେ ଠାକୁରଙ୍କୁ ଧରି ସେମାନେ ଗାଡ଼ି ମେଣ୍ଟେନ୍ କରୁଛନ୍ତି, ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି। କେମିତି ହେଲା ଭାଇ? ପରମ ପିତା ସେ ଫୁଲଫିଲର ଅଫ୍ the best ତାଙ୍କୁ କୁହାଯାଏ, ଯିଏ ମୋର ଅତୀତକୁ ପରିପୂରିତ କରିପାରନ୍ତି, ବର୍ତ୍ତମାନକୁ ସମ୍ବର୍ଦ୍ଧିତ କରିପାରନ୍ତି ଆଉ ଭବିଷ୍ୟତକୁ ଆଲୋକିତ କରିପାରନ୍ତି। ଯିଏ ଜାଣିଛନ୍ତି ଯେ ମୋ ଜୀବନରେ ଦୁର୍ଯୋଗ କୋଉଠି ଅଛି ଆଉ ତା ପୂର୍ବରୁ ସେ ଯେଉଁ କହନ୍ତିନି କଥା ଯେ କିମ୍ କୁର୍ବନ୍ତି ଗ୍ରହା ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି, ଯାହା କେନ୍ଦ୍ରରେ ବୃହସ୍ପତି ଅଛନ୍ତି। ଆଉ ଗୁରୁ ହେଉଛନ୍ତି ସେଇ ବୃହସ୍ପତି, ଯିଏ ମୋର ଏଇ ମସ୍ତିଷ୍କରେ ଯେଉଁ ଆଜ୍ଞା ଚକ୍ର ଅଛି ନା, ଏଇ ଆଜ୍ଞା ଚକ୍ରରେ ସେ ବିରାଜମାନ। ଆମେ ଯେଉଁ ମେଡ଼ିଟେସନ୍ କରୁ, ଯେଉଁ ନାମଧାନର କଥା କୁହାଯାଇଛି, ଏଇ ନାମଧାନ କଲେ ସେ ଏଇଠି ବିରାଜିତ ହୁଅନ୍ତି। ନହେଲେ ସେଦିନ ଏତେ ଲୋକଙ୍କ ଭିତରେ ଏଇ ଲୋକଟାକୁ କାହିଁ ଜୁଟିଲା ଯେ ସେ ଏମର୍ଜେନ୍ସି ଏତିକି ଖୋଲିଲା ଆଉ 100 ଫୁଟରୁ ତଳକୁ ଡେଇଁଲା, ଇଞ୍ଜର୍ଡ ହେଇ? ଠାକୁର କହିଛନ୍ତି ନା, କ'ଣ କଲେ, କ'ଣ କଲେ କଥା ଶୁଣ। କହିଲେ, ସତ୍ କର୍ମୀର କଦାପି ଅକଲ୍ୟାଣ ହୁଏ ନାହିଁ। ଗୋଡ଼ ଭାଙ୍ଗିବ, ନଖ ଉପୁଡ଼ିବ, ମୁଣ୍ଡ ଟିକେ ଫାଟିବ, ରକ୍ତ ବାହାରିବ, ଜୀବନ କିନ୍ତୁ ଜୀବନ। ଠାକୁର ଗ୍ୟାରେଣ୍ଟି ଦେଇ କହିଲେ। ଆଉ ଏଇ ଗ୍ୟାରେଣ୍ଟିଟା ଠାକୁର ଇଷ୍ଟବୃତ୍ତି ଭିତରେ ହିଁ କହିଲେ, He will stand like a tower when everything rocks around him, when the suffered fellow metals like a ମାନେ blast in the chaff in the blast। ମାନେ ଯେତେବେଳେ ସିଏ ଟାୱାର ଭଳିଆ ଛିଡ଼ା ହେଇଥିବ, କିଏ ନା ଯିଏ ଇଷ୍ଟବୃତ୍ତି କରୁଥିବ, ସେ ଦେଖୁଥିବ ତା ଚତୁର୍ଦିଗରେ ଲୋକ ଗୁଡ଼ାକ କୁଟା ଘିଅ ଭଳିଆ ଉଡ଼ି ଯାଉଥିବ, ସେ କିନ୍ତୁ ଷ୍ଟାଣ୍ଡ ଲାଇକ୍ ଏ ଟାୱାର, ସେ ଟାୱାର ଭଳିଆ ଛିଡ଼ା ହେଇଥିବ। ଗୁରୁ ଆସିକି, ଠାକୁର ନିଜେ କହିଛନ୍ତି, କହିଲେ, ଯେତେବେଳେ ତୁମମାନଙ୍କ ଜୀବନରେ ଦୁର୍ଯୋଗ ଆସେ, ଏଇ ଦୁର୍ଯୋଗକୁ ସର୍ବପ୍ରଥମେ ମୁଁ ହିଁ ଫେସ୍ କରେ। ଠାକୁର ବାଣୀ ଦେଇ କହିଲେ, କହିଲେ, ଇଷ୍ଟି ଚଳନି ଥାଏ ଯଦି ତୋର, ରୋକିବନି ତତେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟରେ ଉନ୍ନତି। ନୁହେଁ ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତ ରାଗେ, ଗୁରୁଙ୍କ ଆଦେଶ ପାଳନ କରି ସେହି ଠାରେ ଏକ ସିଦ୍ଧି ଜାଗେ। ସିଦ୍ଧି ସେଇଠି ଅଛି। ଆଉ ବିଶେଷ ଆଲୋଚନା କରିବା ନାହିଁ।